କରେଣ୍ଟ ଯଦି ନ ଦେଉନ ବୋଲେ ଆମେ କ'ଣ କରିବୁ? ଅନ୍ଧାରରେ ରହିବା କଥା ନା? କାଗଜ କଲମରେ ବିଜୁଳି ଦେଇ ଆଦିବାସୀଙ୍କୁ ଠକିଦେଲେ ସରକାର। ଧରା ପଡ଼ିଲା ରାଜ୍ୟ ସରକାରଙ୍କର ମିଛ ପ୍ରଚାରର ଆଉ ଏକ ସତ। ଅନ୍ଧାରରେ ନାରାୟଣପାଟଣାର 16 ଗାଁ। ଆମକୁ ଏଟା କରେଣ୍ଟ ସୁବିଧା ନାହିଁ କି ରାସ୍ତାଘାଟ କିଛି ସୁବିଧା ନାହିଁ। ବିଜୁଳି ଖୁଣ୍ଟି ପଡ଼ିନି କି ତାର ଯାଇନି, ହେଲେ ସରକାରୀ ରିପୋର୍ଟରେ ଜଳୁଛି ବିଜୁଳି। ସବୁ ଗାଁକୁ ବିଜୁଳି ଦେଇଥିବା କହି କେନ୍ଦ୍ରକୁ ରାଜ୍ୟ ଦେଇଛି ମିଛ ରିପୋର୍ଟ। ଅର୍ଗସ କ୍ୟାମେରାରେ କଏଦ ହେଲା ସରକାରଙ୍କର ମିଛ। ଇଏ ହେଉଛି ଡୁମୁରି ପଦର ଗାଁ। ମୋ ଡାହାଣ ପଟରେ ଆପଣ ଦେଖନ୍ତୁ, ଏଠି ରାଜନୀତି ଜୋର ହେଉଛି, ପ୍ରଚାର ଜୋର ହେଉଛି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଆସି ପହଞ୍ଚି ଯାଇଛି ଏଠି, କିନ୍ତୁ ବିଜୁଳି ପହଞ୍ଚି ପାରିନି। ଆମେ ଗାଁକୁ ଗାଁ ଭିତରକୁ ଯିବା, ଏଠି ମୋ ପାଖରେ ଯାହା ଖବର ଅଛି 85 ପରିବାର ଅଛନ୍ତି, 85 ପରିବାର କାହାରି ପାଖରେ ବିଜୁଳି ନାହିଁ। ପ୍ରଶ୍ନ, ମିଛ ବିଜୁଳି ଦେଇ ଟଙ୍କା ହଡ଼ପ କରିଛି କିଏ? ଓଡ଼ିଶାର ସବୁ ରାଜସ୍ୱ ଗାଁକୁ ବିଜୁଳି ଯାଇଛି। କେନ୍ଦ୍ର ସରକାରଙ୍କୁ ଏ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ସୌଭାଗ୍ୟ ପୋର୍ଟାଲର ତଥ୍ୟ କହୁଛି ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚି ସାରିଛି, ହେଲେ ବାସ୍ତବତା କ'ଣ ଦେଖନ୍ତୁ। କୋରାପୁଟ ନାରାୟଣପାଟଣା ବ୍ଲକର ବିଜା ପାହାଡ଼ ଉପରେ ଥିବା ଡୁବୁରିପଦର ଗାଁ, 85 ପରିବାର ରହୁଥିବା ଏ ଗାଁରେ ନାହିଁ ବିଜୁଳି। ନା ପଡ଼ିଛି ଖୁଣ୍ଟ, ନା ଟଣା ହୋଇଛି ତାର। ଅନ୍ଧାରରେ କଟୁଛି ଲୋକଙ୍କ ଜୀବନ। ସନ୍ଧ୍ୟା ଆସିବା ପୂର୍ବରୁ ଲୋକେ କାମଦାମ ସାରି ନାଟି କବାଟ ପକାଇ ଦେଉଛନ୍ତି। ବିଜୁଳି ନଥିବାରୁ ପିଲାଙ୍କ ପାଠପଢ଼ା ଠକ୍। 5 ବର୍ଷ ତଳେ ବେସରକାରୀ ସଂଗଠନ ଏଠି ସୋଲାର ଲାଇଟ୍ ବ୍ୟବସ୍ଥା କରିଥିଲେ, ହେଲେ ସେସବୁ ଏବେ ଅଚଳ। କିନ୍ତୁ ସରକାରଙ୍କ ହିସାବରେ ଏ ଗାଁକୁ ବିଜୁଳି ଯାଇଛି। ଏବେ ଶୁଣନ୍ତୁ ଲୋକଙ୍କ ମୁହଁରୁ। ବିଜୁଳି ଅଛି, ଇଲେକ୍ଟ୍ରି ଅଛି, ଖରାପ ହେଇଯାଇଛି। କେବେଠୁ ଖରାପ ହେଲାଣି? ହେଲାଣି ବେଶୀ ଦିନ ଆକା, ପୁରା ଅନ୍ଧାରେ ଅଛୁ ଆଜ୍ଞା। ପୁରା ଅନ୍ଧାର, ଘର ଭିତରେ କିଛି ଆଲୋକ ନାହିଁ? ଆଲୋକ କିଛି ନାହିଁ। ଆଚ୍ଛା, କେମିତି କ'ଣ କାମ ସବୁ ଘର ଭିତରେ ଅନ୍ଧାରରେ କେମିତି କରୁଛ? ଡିବି ଲଗେଇକି ନା କ'ଣ? ଆଉ କିଛି ନାହିଁ, ଗୋଟେ ଲାଇଟ୍ ଧରିକିନା ଆମେ ଖାଉଛୁ ଆଉ ସେମିତି ଶୋଉଛୁ ଆଜ୍ଞା। ଅନ୍ଧାରରେ ସେମିତି ହିଁ ରହୁଛୁ ଆଜ୍ଞା। ରାତି ହେଲେ ଆମେ ସନ୍ଧ୍ୟା 5 ଭିତରେ ରୋଷେଇବାସ କରି ଖାଇ ସାରିଦେଉଛୁ ସାର୍। ଆଚ୍ଛା, ଆଉ କବାଡ଼ ପବାଡ଼ ବନ୍ଦ କରିକି ଏବେ ଯଦି ବାହାରିଲେ ଘଞ୍ଚ ଜଙ୍ଗଳ ହେଇକି ଅଛି, ବାଘ ଭାଲୁ ରାତିରେ। ଆମେ କୁଆଡ଼େ ଲେଟ୍ରିନ୍ ଫେଟ୍ରିନ୍ ଯିବା କହିଲେ ବି ଏମିତି ଉଜ୍ଜଳରେ ହିଁ ଯାଇକି ଦିନରେ ସବୁ କାମ ସାରି ଦେଉଛୁ, ଦିନରେ କାମ ସବୁ ସାରି ଦେଉଛୁ ଆଜ୍ଞା। କେବଳ ଡୁମୁରି ପଦର ଗାଁ ନୁହେଁ, ତେନ୍ତୁଳି ପଦର ପଞ୍ଚାୟତର ପିଣ୍ଡାମାଳି, ଟାଙ୍ଗିଣୀ ପଦର, କମଳା ପଦର, ମାଝିଆମ୍ବ, ତଳ ରଙ୍ଗପାଣି ସମେତ 10 ଗାଁରେ ବିଜୁଳି ନାହିଁ। ସେହିପରି ବିଜାଘାଟି ପଞ୍ଚାୟତର ତୁର୍ଲି, ଆମ୍ବଗୁଡ଼ା, ରଙ୍ଗଝଡ଼ି ସମେତ 6 ଗାଁରେ ବିଜୁଳି ନାହିଁ। ହେଲେ 2019 ମାର୍ଚ୍ଚ ମଧ୍ୟରେ ଏ ସବୁ ରାଜସ୍ୱ ଗାଁ ସହ ପୁରା ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଥିବା କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ବିଜାଘାଟି ପଞ୍ଚାୟତର 6 ଗାଁ ଏବଂ ତେନ୍ତୁଳି ପଦରର 10 ଗାଁ, 16 ଗାଁରେ ବିଜୁଳି ନାହିଁ। ଏ ଖବର ଅଛି ସରକାରଙ୍କ ପାଖରେ, କିନ୍ତୁ ସରକାର ଏ ରିପୋର୍ଟ କେନ୍ଦ୍ରକୁ ଦେଇଦେଇଛନ୍ତି କାଗଜ କଲମରେ ଏଠି ବିଜୁଳି ଅଛି। 2017 ଆରମ୍ଭ ହୋଇଥିଲା ସୌଭାଗ୍ୟ ଯୋଜନା। ଉଦ୍ଦେଶ୍ୟ ଥିଲା ବିଜୁଳି ଯାଇନଥିବା ରାଜସ୍ୱ ଗାଁକୁ ଏଥିରେ ବିଜୁଳି ସଂଯୋଗ କରିବା। ଓଡ଼ିଶାକୁ ସୌଭାଗ୍ୟ ଯୋଜନାରେ ଆସିଛି 323 କୋଟି। 2017 2019 ମଧ୍ୟରେ 24,52,444 ପରିବାରକୁ ସୌଭାଗ୍ୟରେ ବିଜୁଳି ଯାଇଥିବା ରିପୋର୍ଟ ପହଞ୍ଚିଛି କେନ୍ଦ୍ର ସରକାରଙ୍କ ପାଖରେ। ତେବେ କାଗଜ କଲମରେ ବିଜୁଳି ଦେବା କଥାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ'ଣ କହୁଛନ୍ତି ଶୁଣନ୍ତୁ। କୁଣ୍ଟ ନାହିଁ, ତାର ନାହିଁ, ବିଜୁଳି କେମିତି ଲାଗିଲା, ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ନାଇଁ, ସେ କଥାଟା ଆଜି ଜାଣିନୁ ଭାଇ, ଆମେ 2022 ଜାଣିଲୁଣି। ଦୁନିଆରେ ସବୁ ମାନେ ଏକାଥରେ ମୁଁ ଜଣେ ଚେଞ୍ଜ କରିଦେଇ ପାରିବି କି? ଆମେ ସମସ୍ତେ ମିଶିଲେ ହିଁ ଚେଞ୍ଜ ହବ ହେଲା। ବିଧାନସଭାର ଶକ୍ତି ମନ୍ତ୍ରୀ ଦେଇଥିବା ଉତ୍ତର କହୁଛି ସମଗ୍ର ରାଜ୍ୟର 13,400 ପଡ଼ା ଗାଁରେ ଏବେ ବି ବିଦ୍ୟୁତ ସେବା ପହଞ୍ଚି ନାହିଁ। ଅର୍ଥାତ୍ ପଡ଼ା ଗାଁକୁ ଛାଡ଼ି ସବୁ ରାଜସ୍ୱ ଗାଁକୁ ବିଜୁଳି ଯାଇଛି। ଯଦି ସବୁ ରାଜସ୍ୱ ଗାଁରେ ବିଜୁଳି ଅଛି, ତେବେ ନାରାୟଣପାଟଣା ବ୍ଲକର ତେନ୍ତୁଳି ପଦର ଓ ବିଜାଘାଟି ପଞ୍ଚାୟତର ଏ 16 ଗାଁରେ କାହିଁକି ପହଞ୍ଚିନି ବିଜୁଳି? ପ୍ରଶ୍ନ, କେନ୍ଦ୍ରକୁ ମିଛ ରିପୋର୍ଟ ଦେଇ ସବୁ ଗାଁକୁ ବିଜୁଳି ପହଞ୍ଚାଇଥିବାର ମିଛ ପ୍ରଚାର କାହିଁକି? ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ ଦାବି କରୁଥିବା ଓଡ଼ିଶାରେ ହଜାର ହଜାର ଲୋକେ କାହିଁକି ଅନ୍ଧାରରେ? ଏ ପ୍ରଶ୍ନର କେମିତି ଖାମଖିଆଲ ଢଙ୍ଗରେ ଉତ୍ତର ଦେଉଛନ୍ତି ଆମ ଶକ୍ତିମନ୍ତ୍ରୀ ଶୁଣନ୍ତୁ। ଆମେ ଏତିକି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଇ କରିଛୁ। ଯେଉଁଠି ପହଞ୍ଚି ହେବ ନାହିଁ, ଯେଉଁଠି ଫରେଷ୍ଟ କ୍ରେସ୍ ମିଳିବନି, ଆପଣଙ୍କୁ ସେଠି କହିବି କାହିଁ ପହଞ୍ଚିଲାନି? ନାରାୟଣପାଟଣାର ଡୁମୁରି ପଦରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଓ ଉମେଶଙ୍କ ସହ ବଂଶୀଧର ହାଲୁଆ ଓ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଗୋଟବାଟଣା, ଭୁବନେଶ୍ୱର।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।